ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ନୂଆ ପରିଚୟ ପାଇବ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍। ତେବେ ବଦଳିବ ଫେସବୁକ୍ର ନାଁ, ତ ନୂଆ ପରିଚୟ ପାଇବାକୁ ଯାଉଛି ବିଶ୍ୱର ଅଗ୍ରଣୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ତେବେ ଖୁବ୍ ଶୀଘ୍ର ନୂଆ ନାଁ ଓ ନୂଆ ପରିଚୟ ସହ ସାମ୍ନାକୁ ଆସିବ ଫେସବୁକ୍, ତେବେ ଯାହାକୁ ନେଇ ଖୁସି ଜାହିର କରିଛନ୍ତି ସୋସିଆଲ ମିଡ଼ିଆ ୟୁଜର୍ସ। ତେବେ କ'ଣ ରହିବ ନୂଆ ନାଁ, ତାହାକୁ ନେଇ ଲାଗି ରହିଛି ଉତ୍କଣ୍ଠା। ତେବେ ଆସନ୍ତା ସପ୍ତାହ ସୁଦ୍ଧା କମ୍ପାନୀ ନିଜର ରିବ୍ରାଣ୍ଡିଂ ପ୍ରସ୍ତୁତ କରି ନୂତନ ନାମ ଘୋଷଣା କରିପାରେ ବୋଲି କୁହାଯାଉଛି। ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ୍ ଆଦିର ପ୍ୟାରେଣ୍ଟ କମ୍ପାନୀ ହେଉଛି ଫେସବୁକ୍। ତେବେ କମ୍ପାନୀର ନାଁ ବଦଳାଇ ଫେସବୁକ୍ ଏକ ସୋସିଆଲ ମିଡ଼ିଆ ଭାବେ ଅନ୍ୟ ଆପ୍ ଭଳି ଏକ ପ୍ୟାରେଣ୍ଟ କମ୍ପାନୀ ଅଣ୍ଡରରେ ଆସିବ। ତେବେ ଫେସବୁକ୍ ପ୍ରଥମ ଥର ପାଇଁ ନିଜ ନାଁ ବଦଳାଇବାକୁ ଯାଉଛି। ତେବେ ଏହି ମାସ 28 ତାରିଖରେ ଫେସବୁକ୍ରେ ଏକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କମ୍ପାନୀ ସିଇଓ ମାର୍କ ଜୁକରବର୍ଗ ଫେସବୁକ୍ର ନୂତନ ନାମ ଘୋଷଣା କରିବାର ରହିଛି। ତେବେ ଏନେଇ ଫେସବୁକ୍ ପକ୍ଷରୁ କୌଣସି ଅଫିସିଆଲ ସୂଚନା ଦିଆଯାଇନଥିଲେ ବି ଏମିତି ଚର୍ଚ୍ଚା ଜୋରଧର ଚାଲିଛି। ଏବେ ଦେଖିବାର କଥା ଫେସବୁକ୍ର ନୂଆ ନାମ କ'ଣ ହେବାକୁ ଯାଉଛି। ତେବେ ବହୁତ ଜଲ୍ଦି ନୂଆ ପରିଚୟ ପାଇବ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍। ତେବେ ଖୁସି ଜାହିର କଲେ ସୋସିଆଲ ମିଡ଼ିଆର ୟୁଜର୍ସ।